ସକାଳର ଆଜି ଖାଇବା ମୁଁ ବାସି ରୁଟିରୁ ହିଁ ଆରମ୍ଭ କରିଥିଲି। ବାସି ରୁଟିକି ତେଲ ପକେଇ ଗରମ କରି ଖାଇଲେ ମୋତେ ବହୁତ ହି ବଢ଼ିଆ ଲାଗେ। ଏଇଟା ଆମ ଭଳି ଗରିବ ଲୋକଙ୍କ ପାଇଁ କିଛି ନୂଆ କଥା ନୁହେଁ। ଆ ପୂର୍ବରୁ ମୁଁ ଠାକୁର ପୂଜା ସାରି ଦେଇକି ବାରିଆଡ଼କୁ ପଳେଇଥିଲି, କାହିଁକି ନା ଘରଠାରୁ ବହୁତ ଦୂରରେ ଆମ ବାରିରେ ଜେଜେଶ୍ୱରଙ୍କର ସମାଧି ଅଛି। ସେଠି ଆମର ସବୁବେଳେ ପୂଜା କରାଯାଏ। ଏବେ ତ ଆଉ ଏ ସମାଜରେ ସେମିତି କେହି ପୂଜାପୂଜି କରୁନାହାନ୍ତି, କାହିଁକି ନା ଦୁନିଆଟା ଆମର ଏବେ ବହୁତ ମଡର୍ଣ୍ଣ ହେଇଗଲାଣି। ଲୋକମାନଙ୍କ ମନରେ ଆଉ ସେ ଭଲ ପାଇବା ନାହିଁ, ଯାହାକି ଆଗ କାଳରେ ବହୁତ ଥିଲା। ବାପା ମାଙ୍କ ସ୍ମୃତିକୁ ସାରା ଜୀବନ ମନେ ରଖିବା ପାଇଁ ତାଙ୍କ ଅସ୍ଥିକି ରଖିକିରି ପୂଜା କରୁଥିଲେ। ଏବେ ତ ସେସବୁ କରିବା ବହୁତ ଦୂରର କଥା, ଗଙ୍ଗା ଜଳରେ ବିସର୍ଜନ କରିଦେଇ ଆସୁଛନ୍ତି। ଆଗ ଯୁଗରେ ଯାହା ସବୁ ଘଟୁଥିଲା ଆଉ ଏବେ ଯାହା ସବୁ ଘଟୁଛି ତା ଭିତରେ ବହୁତ ଫରକ ଅଛି। ଏବେ ତ ଗଙ୍ଗାରେ ଅସ୍ଥି ନୁହେଁ, ତାଙ୍କର ଭଲ ପାଇବା ବି ଭସେଇ ଦଉଛନ୍ତି। ନା ଅଛି ମନରେ ସେ ଭଲ ପାଇବା, ନା ଅଛି ସ୍ନେହ ଶ୍ରଦ୍ଧା। ଗୋଟେ କଥା ମନେ ରଖନ୍ତୁ, ଆପଣଙ୍କ ଆଖି ଆଗରୁ ହୁଏତ ଅସ୍ଥିକି ବିସର୍ଜନ କରିଦେବେ, କିନ୍ତୁ ତାଙ୍କର ସ୍ମୃତି ଆଉ ଭଲ ପାଇବା କେବେ ବି ଆପଣଙ୍କୁ ଛାଡି ଯିବନି। ଯଦି ଆପଣଙ୍କ ଘରେ ଏମିତି ସମାଧି ରଖିକି ପୂଜା କରୁଥିବେ, ଭିଡିଓକୁ ଗୋଟେ ଲାଇକ୍ କରିକି ନିଶ୍ଚିନ୍ତ ଯିବେ। ମୁଁ ଗାଁ ବୋହୂ ଆଶା ରହିଲି, ନମସ୍କାର। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିନ୍ତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ।